ब्रह्मानंदं परम सुखदं केवल ज्ञानमूर्ते द्वंद्वातीतं गगनसदृशं तत्त्वमस्यादिलक्ष्यम् एको नित्यः विमलमचलः सर्वाधिसाक्षीभूता भावातीतं त्रिगुणरहितं सद्गुरुत्वं बोले गोविंद बोला जय गोपाल गुरु गोविंदाय नमः। प्रिय भक्त बंधु, प्रिय दर्शक बंधु, माँ दुर्गा दुर्गे माता आज आपणकर मन भीष्ट पूर्ण करंतु। जगतर नाथ जगन्नाथ महाप्रभु आज आपणकर सर्वविध मंगल करंतु, आपणंक परिवारर मंगल करंतु, आशीर्वाद दियंतु। आपणंक परिवार आज हस खुशी रे कालातिपात करू, आपणंकर सर्वविध मंगल हौ एहा ही कामना। एबे जानिबा आजिर पंजिका। आजिर पंजिका आज ज्येष्ठ मास 18 दिन जून मास 1 तारीख शनिवार। आज दिन मान मेष चंद्र भोग हब, माने मेष राशि रे रहिबे चंद्रमा। आज मेष राशि रो घात चंद्र एवं वृष सिंह कन्या ए राशि रो घात बार, ए राशि रो व्यक्ति विशेष माने ठीक सतर्कता अवलंबन करिबा उचित। आज बिरिमना पालन कले मंगल हबो। ये तो थिला आजिर पंजिका। ज्ञानी भक्त बंधु माने एबे आसंतु जिबा विश्वगुरु बाइया बाबांकर मुख निस्रुत बाणी जहार ना बाइया गीता। काम क्रोध लोभ मदादी एही सढ़ विकारे तेजिए साधुए चलंती नित्य प्रेम पथरे। बाबा ये बोलीटी रे लिखिछंति साधु मानंकर कौन रहिबा उचित कौन न रहिबा उचित, साधु माने केमती चलिबा उचित, तांकर ध्यान धारणा केमती रहिबा उचित। केले सुंदर प बोलीटी ए कौन कहिले पापरु रहित होइणा कोंति निष्काम मति धन प्रति लोभ नरकी
सुखे थांति माती सत कु जानिसे होई थांति पंडित इंद्रिय मान कु दौड़ीसे पंक्ति जोगरे रत धन मन दायक मद विहीन होई धैर्य धारणा बल रे भक्ति पथे चलई दुखरु रहित सब गुण आकार संदेह विनाशी सज्जन अजय सबयर श्रवणे संकुचित हुई पर गुण गण ग्रहणे मने सुख लभई साधु मानंकर कौ गुण कौ कर्म रहिबा दरकार गोटिए पदरे बाबा कहिले बापा माने निज गुण गण ग्रहणे संकुचित हुई अर्थ आपण माने बजार बसचंती चा टिके पिउचंती आपणक पाखरे आउ चार जण बाबू थेबे कथा हो हो कहिबे आज्ञा बुझिले ना आपण काली जो कामुटा कले ओ भारी बढ़िया लागिला आज्ञा आपण को मानिया को पडियो आज्ञा आपण टिके संगे संगे छाती टिके फुली उठिबो हां आज्ञा मु बा समिति करे मु से भलिया लोक आज्ञा मु अन्य को भारी सहाय्य करे आउ जणे लोक थियो काली जो आपण जो से लोकटा को देई देले हजार टंका जाउ से लोकटी केडे खुशी हे कि गला आपण रे गुण उडा भारी भलो गुण आज्ञा आउ टिके फुली जिवे आपण हां मु जाउ जत पाई देई दी आज्ञा संगे संगे आपण बैटरी बाहरी पडियो नाही जो माने वास्तव रे साधु जेतेबेले निजर प्रशंसा से माने अन्य मुहरु सुनंती ना से निजुको संकुचित कर दियंती माने चुप रही जानती से माने किछि कहंती हाँ बरंग न शुणीबाटा भल काले कानेरे निजर सबुबेले प्रशंसा शुणिले छाती मोटा हेइजिवो मन मोटा हेइजिवो मनीष काले तळुकु पळेइबो तेनु निज प्रशंसा बारंबार अन्य मुहरु शुणीबाटा भी उचित नुह निंदा बरंग शुणिबे प्रशंसा शुणंतुनि शुणिले आउ आगेबा को इच्छा हबनी आउ बही पढ़ा को इच्छा हबनी हैं ता तळुकु बाबा कहिले कौन कहिले साधु सबु जीवे हुई शांति सुख भवन दर्शन कले ताहाकु भ्रम तेज मन व्रत संयम जम नियम सम पाली साधु गुरु गोविंद पदे रखई मन भाव क्रमे बढ़ाई जीवंते मुकत हुआ मो
ଗୋହ ପାସ ଗାଇ ଶେଷ ପଦ ତ୍ୟାଗ ବିବେକର ସଙ୍ଗରେ ସାଧୁ ସେ ଦେବୀ ଜୟ ବିନା ପ୍ରୟୋଜନେ ପରର ଇତେ ଭକ୍ତି ହୁଅ ବୋଲିଏ ପରମ ବ୍ରହ୍ମ ନାରାୟଣ କି ସତ ଅସତକୁ ଜାଣି ଯେ ହୋଇଥାନ୍ତି ପଣ୍ଡିତ। ଆଜ୍ଞା, କିଛି କିଛି ପଣ୍ଡିତମାନଙ୍କ ମନରେ କିଛି କିଛି ଅହଙ୍କାର ରହେ। କ'ଣ? ଆମେ ପଣ୍ଡିତ, ଆମେ ସବୁ ଜାଣିଛୁ। ଆଜ୍ଞା, ଗୋଟେ ଛୋଟ କଥାକୁ ଏଇ ଅହଙ୍କାର ହିଁ କାଳ ହେଇଥାଏ। ହଁ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟିଏ ରାଜ୍ୟରେ ଜଣେ ଭଲ ନୀତିବାନ ନ୍ୟାୟବାନ ରାଜା ଥିଲେ, ଭାରି ନୀତିବାନ। ପ୍ରଜାମାନଙ୍କୁ ଠିକ୍ ଭାବରେ ଚଳାନ୍ତି, ଠିକ୍ ଭାବରେ ପାଳନ କରନ୍ତି। ସବୁ ପ୍ରଜାମାନେ ମନେ ମନେ ଭାବନ୍ତି ଆମ ରାଜା ହେଉଛନ୍ତି ରାମଙ୍କ ଭଳି, ଆଉ ଆମ ରାଜ୍ୟ ରାମ ରାଜ୍ୟ ଭଳି। ଆଉ କିନ୍ତୁ ରାଜା ନିଜେ ବ୍ରହ୍ମଜ୍ଞାନୀ, ବ୍ରହ୍ମବେତା, ବହୁତ ଜ୍ଞାନୀ ରାଜା। ଆସ୍ତେ ଆସ୍ତେ ତାଙ୍କ ପ୍ରଜାମଣ୍ଡଳୀ ମାନେ, ରାଜ୍ୟ ସାରା ପ୍ରଜାମାନେ, ଏମାନେ ବି ସମସ୍ତେ ବ୍ରହ୍ମଜ୍ଞାନୀ ହେଇଗଲେ। ଦେଖନ୍ତୁ, ଏତେ ବ୍ରହ୍ମଜ୍ଞାନୀ ହେଇଗଲେ ଏମାନେ, ସବୁ ପ୍ରଜାମାନେ ବି ଜ୍ଞାନୀ ହେଇଗଲେ। ଜ୍ଞାନୀ ହେବା ଫଳରେ ଏମାନଙ୍କ ମନରେ ଅହଙ୍କାର ଆସିଲା। ସବୁ ପ୍ରଜାମାନେ ମନେ ମନେ ଭାବନ୍ତି ଆମ ରାଜ୍ୟ ଭଳିଆ ରାଜ୍ୟ ଆଉ କେଉଁଠି ନାହିଁ, ଆଉ ଆମଠୁ ଜ୍ଞାନୀ ମଧ୍ୟ କେହି ନାହାନ୍ତି। ବାପାମାନେ, ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂ ଖେଳେ। ମଣିଷର ଯେତେ ସାଧ୍ୟ, ଯେତେ ସାଧନା, ଯେତେ ସିଦ୍ଧି ଲାଭ, ତା ମୂଳରେ ଛୋଟିଆ ଜିନିଷଟେ ଯଦି ରହିଗଲା ନା, ଏ ସବୁକୁ ନଷ୍ଟ କରିଦେବ। କ'ଣ ସେଇଟା? ତା ନାଁ ହେଉଛି ଅହଙ୍କାର। ସବୁ ପ୍ରଜାମାନଙ୍କର ଅହଙ୍କାର। ଆମଠୁ ଭଳି ବଡ଼ ବ୍ରହ୍ମଜ୍ଞାନୀ ଏ ସଂସାରରେ କେହି ନାହାନ୍ତି। ଆମେ ବ୍ରହ୍ମଙ୍କୁ ଚିହ୍ନୁ, ଆମେ ବ୍ରହ୍ମଜ୍ଞାନୀ, ଆମେ ବ୍ରହ୍ମ ବାବଦରେ ଜାଣୁ। ଅବଶ୍ୟ ପ୍ରଜାମାନେ ମଧ୍ୟ ଜ୍ଞାନୀ। ବାପାମାନେ, ଦିନେ ହଠାତ୍ ସେ ରାଜ୍ୟକୁ ଜଣେ ସାଧୁ ଆସିଲେ। ପ୍ରଜାମାନେ ଗଲେ, ପ୍ରଜାମାନେ ଯାଇକି ସାଧୁଙ୍କୁ ମୁଣ୍ଡିଆ ମାରିଲେ ଯେ ସାଧୁଙ୍କ ପାଖରେ ଆଉ କ'ଣ ଗୁଣ ଅଛି ପଚାରିଲେ। ସାଧୁ କହିଲେ, ହେ ପ୍ରଜାମାନେ, ମୁଁ ଜଣେ ଭଲ ବୈଦ୍ୟ, ମାନେ ରୋଗ କାହାକୁ ହେଲେ ମୁଁ ସାଙ୍ଗେ ସାଙ୍ଗେ ଭଲ କରିପାରିବି। ମୁଁ ସାଧୁ ଏବଂ ବୈଦ୍ୟ ମଧ୍ୟ। ଏଇଠି ପ୍ରଜାମଣ୍ଡଳୀମାନେ କହିଲେ, କହିଲେ ଯଦି ଆପଣ ବୈଦ କାମ ଜାଣିଛନ୍ତି, ଡାକ୍ତରୀ କାମ ଜାଣିଛନ୍ତି, ତାହେଲେ ଆପଣ ଏ ରାଜ୍ୟରେ ରୁହନ୍ତୁନି। କହିଲା, କାହିଁ ନା? ଆମ ରାଜ୍ୟରେ ସମସ୍ତେ ବ୍ରହ୍ମଜ୍ଞାନୀ। ଆଜ୍ଞା, ଆମ ରାଜା ବ୍ରହ୍ମଜ୍ଞାନୀ, ଆମ ମନ୍ତ୍ରୀ ବ୍ରହ୍ମଜ୍ଞାନୀ, ଆମ ସେନାପତି ବ୍ରହ୍ମଜ୍ଞାନୀ, ଆମ କଟୁଆଳ ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନୀ, ଆମ ରାଜ୍ୟ ସାରା ପ୍ରଜାମାନେ ସମସ୍ତେ ବ୍ରହ୍ମଜ୍ଞାନୀ। ଆମେ ଏତେ ବ୍ରହ୍ମଜ୍ଞାନୀ ଯେ ଆମ ଦେହକୁ ରୋଗ ପ୍ରବେଶ କରେନି, ଆମକୁ କାହାକୁ ରୋଗ ହୁଏନି। ଏ ରାଜ୍ୟର ତ ରୋଗ ନାହିଁ, ମେଡ଼ିକାଲ ନାହିଁ, ଆଉ ତୁମେ ରହିବ କାହିଁକି? ବୈଦ୍ୟ କହିଲେ, ସାଧୁ କହିଲେ, ସତରେ ଏତେ ବଡ଼ ବ୍ରହ୍ମଜ୍ଞାନୀ ଆପଣଙ୍କ ରାଜ୍ୟ? ନା। ହଁ, ସାଧୁ ମନେ ମନେ ଭାବିଲେ, କହିଲେ, ଆରେ ଯିଏ ସତରେ ବ୍ରହ୍ମଜ୍ଞାନୀ ସେ ତ କେବେ ପାଟିରେ କହେନି ମୁଁ ବ୍ରହ୍ମଜ୍ଞାନୀ ବୋଲି। ଗୋଟେ ନାରୀ ଯଦି ସତରେ ସତୀ ହେଇଥିବ, ସେ ପାଟିରେ କେବେ କହିବନି ମୁଁ ସତୀ ବୋଲି। ବାସ୍ତବରେ ଯିଏ ଜ୍ଞାନୀ ସେ ପାଟିରେ କହେନି ଆଜ୍ଞା ମୁଁ ଜ୍ଞାନୀ ବୋଲି। ଆଉ ଯିଏ କହେ, ଯିଏ ଯାହା କହେ, ସିଏ ସେଇଆ ନୁହଁ କେବେ, ସିଏ ସେଇଆ ନୁହଁ ବୋଲି ସେ ପାଟିରେ ବାରମ୍ବାର କହେ। ଆଜ୍ଞା ମାନେ ମନେ ରଖିବେ, ଯିଏ ଯେଉଁଟାକୁ କହେ ସିଏ ସେଇଆ ନୁହଁ ବୋଲି ତା ପରିଚୟ ଦେବା ପାଇଁ ବାରମ୍ବାର ପାଟିରେ ସେଇଟା ଉଚ୍ଚାରଣ କରେ। ଏଇଟା ମନେ ରଖିବେ। ସାଧୁ ଚିନ୍ତା କଲେ, ଏମାନେ ସତରେ ବୋଧେ ବ୍ରହ୍ମଜ୍ଞାନୀ ନୁହଁ। ବ୍ରହ୍ମଜ୍ଞାନୀ ହେଇଥିଲେ ମୁହଁରେ କହନ୍ତେନି ନା ଆମେ ବ୍ରହ୍ମଜ୍ଞାନୀ ବୋଲି। ସାଧୁଙ୍କର ମନେ ମନେ ଗୋଟେ ପୁରୁଣା କାଳିଆ ଗୀତ ମନେ ବହିଲା। କ'ଣ? ଏ ସାଧୁ ମନେ ମନେ ଭାବିଲେ, ଆରେ ବାପ ଧନ, ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ? ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ?
ଆରେ ଏମାନଙ୍କୁ କିଏ ବ୍ରହ୍ମ ଜ୍ଞାନ କିଏ ଶିଖେଇଲା? ଆ ଅଳ୍ପ ବୟସ ମଥାମଣି ବାଇଆଙ୍କ ପରି କହୁବାଣୀ, ଅଳ୍ପ ବୟସ ମଥାମଣି ବାଇଆଙ୍କ ପରି କହୁବାଣୀ, ବାମନ ହୋଇ ତୁ ଆକାଶ ଚନ୍ଦ୍ରମା ଧରିବୁ ବୋଲି ବଳାଉ ମନ, ଆରେ ବାପ ଧନ ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ, ଆରେ ବାପ ଧନ ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ, ଆରେ ବାପ ଧନ। ଏମାନେ ବୋଧେ ସତରେ ବ୍ରହ୍ମଜ୍ଞାନୀ ନୁହଁ, ଯଦି ବ୍ରହ୍ମଜ୍ଞାନୀ ହେଇଥାନ୍ତେ ନିଜ ମୁହଁରେ ନିଜେ କହନ୍ତେନି। ହଉ ଦେଖିବା, ଆଇଛି ଯେତେବେଳେ ରାଜ୍ୟରେ ରୁହେ ତାପରେ ଦେଖିବା ବୈଦ୍ୟ ଏବଂ ସାଧୁ ଇଏ ରହିଲେ ସେ ରାଜ୍ୟରେ ଦେଖାଯାଉ। ପ୍ରଜାମାନେ କହୁଛନ୍ତି ଆମର ତ ରୋଗ ହେବନି, ତମେ କାହିଁ ଖାଲିଟା ହେଲେ ଏଠି ପଡ଼ିଛ କି? ସେ ସେଇଠି ରହିଲେ ବାପା ମାନେ କିଛି ଦିନ ଯାଇଛି, ସବୁଦିନ ସମାନ ନା ଯାଏରେ ବିନ୍ଦା। ଯେଉଁମାନେ ସବୁ ଭାବନ୍ତି ମୋର ସବୁଦିନେ ଖାଲି ଦିନ ଥିବ, ପୁନେଇ ଥିବ, ଅମେଇଷା ଆସିବନି, ଏଇଟା ଭୁଲ କଥା। ଦିନେ ନିଶ୍ଚୟ ଅମାବାସ୍ୟା ଆସିବ, ଦିନେ ନିଶ୍ଚୟ ଗାଡ଼ି ରାସ୍ତା ତଳକୁ ଖସିବ, ଯିବ କୁଆଡ଼େ ଆଜ୍ଞା? ହଠାତ୍ ଦିନେ ଦେଖାଗଲା ରାଜାଙ୍କୁ ଗୋଟେ ବଡ଼ ରୋଗ ହେଇଯାଇଛି, ବଡ଼ ବ୍ୟାଧିଟେ ହେଇଯାଇଛି ରାଜାଙ୍କୁ। ରାଜା ଚିନ୍ତା କଲେ ମୁଁ ଭଲ କେମିତି ହେବି, ବିଛଣାରୁ ଉଠି ପାରୁନାହାନ୍ତି, ଆମ ରାଇଜର ତ ବୈଦ୍ୟ ନାହାନ୍ତି, ଭଲ କେମିତି ହେବି? ଖବର କଲେ ବୈଦ୍ୟଙ୍କ ପାଖକୁ। ଗୋଟିଏ ଏଇ ତ ସାଧୁ ଆସିଛନ୍ତି ନା, ଯେତେବେଳେ ଶୁଣିଲେ ରାଜାଙ୍କ ଦେହ ଖରାପ ଯାଇ ପହଞ୍ଚିଲେ, ମହାରାଜ ଆପଣଙ୍କ ଦେହ ଖରାପ ନା? ହଁ ଆଜ୍ଞା, ଦେହଟା ଅସୁସ୍ଥ ହେଇଯାଇଛି, ଆଜି 8 ଦିନ ହେଲାଣି ବୈଦ୍ୟ ପାଉନି, ଆପଣ କାଳେ ବୈଦ୍ୟ କାମ କରନ୍ତି ନା? ହଁ ମୋ ଦେହ ଆଜ୍ଞା ଭଲ କରନ୍ତୁ, ମୁଁ ଉଠିପାରୁନି ବିଛଣାରୁ। ବୈଦ୍ୟ କହିଲେ ଠିକ୍ ଅଛି, ଆପଣ ଶୁଣନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ରାଜା ଶୋଇଲେ, ଏ ସାଧୁ ଯେଉଁ ବୈଦ୍ୟ ରାଜାଙ୍କୁ ଦେଖିବା ପରେ ନାଡ଼ି ଫାଡ଼ି ତାଙ୍କର ଯେଉଁଗୁଡ଼ା ସବୁ ଦେଖନ୍ତି ବୈଦ୍ୟମାନେ, ହଁ ଆଜ୍ଞା ବୈଦ୍ୟ ମେଡ଼ିସିନ୍ଟା ଭଲ ମେଡ଼ିସିନ୍, ବୈଦ୍ୟ ଔଷଧ ଭଲ ଔଷଧ, ଆପଣ ଏଲୋପାଥିକ୍ ମେଡ଼ିସିନ୍ ଯଦି ଖାଇବେ, ଏଲୋପାଥିକ୍ ଔଷଧରେ ଗୋଟେ ରୋଗ ଭଲ କରିବ ଆଉ 4ଟା ରୋଗ ତିଆରି କରିବ, କିନ୍ତୁ ବୈଦ୍ୟ ଆୟୁର୍ବେଦିକ ଶାସ୍ତ୍ର ଯେଉଁଟା, ବୈଦ୍ୟଙ୍କର ମେଡ଼ିସିନ୍ ଯେଉଁଟା, ଏଇଟା ରୋଗର ମୂଳଟାକୁ ମାରିବ ଆଉ ଅଲଗା ରୋଗ ତିଆରି କରିବନି, ଏଇଟା ହେଲା ବୈଦ୍ୟଙ୍କର ମେଡ଼ିସିନ୍। ହଁ ଦେଖିଲେ ନାଡ଼ି ଫାଡ଼ି ସବୁ ଦେଖିଲେ, ବାତ ପଙ୍ଗୁ ପିତ ପଙ୍ଗୁ ପଙ୍ଗୁ ସ୍ଥାବର ଜଙ୍ଗମ ଯାବତ ନା ଚରେତ ବାୟୁ ତାବତ ନ ଅତିଷ୍ଠତି ମାନବା, ଚରକ ସଂହିତା ସୁଶ୍ରୁତ ସଂହିତା ଧନ୍ୱନ୍ତରୀ ସଂହିତା, ଏସବୁ ବହିରେ ଯାହା ଲେଖା ହେଇଛି ଦେଖିଲେ। ନାଡ଼ି ଦେଖି ଦେଖି ହଠାତ୍ ବୈଦ୍ୟ କହିଲେ, ମହାରାଜ ନା ଆଜ୍ଞା ଆପଣଙ୍କ ରୋଗଟା ଭଲ ହେଇପାରିବନି, ମାନେ ମୁଁ ମରିବି, ହଁ ମରିବାଟା ଫାଇନାଲ ଆପଣଙ୍କର, ଆପଣଙ୍କ ରୋଗ ଭଲ ହେବନି। କହିଲେ ଆଜ୍ଞା ବାଟ କିଛି ନାହିଁ। ବୈଦ୍ୟ କହିଲେ ଗୋଟେ ବାଟ ଅଛି ଯେ, କିନ୍ତୁ ମିଳିବ କେଉଁଠୁ? କହିଲା କ'ଣ ବାଟ ଅଛି କହୁନାହାନ୍ତି ଆଜ୍ଞା। ରାଜା କହିଲେ, ବୈଦ୍ୟ କହିଲେ, ଯଦି କେହି ଜଣେ ବ୍ରହ୍ମଜ୍ଞାନୀ ତା ଦେହରୁ କେଜିଏ ଭଳିଆ ମାଂସ କାଟିକି ଦେବ, ସେଇ ମାଂସରେ ଗୋଟେ ଔଷଧ ତିଆରି ହେବ, ସେଇ ଔଷଧ ଯଦି ଆପଣ 2 ମାସ ଖାଇବେ ତାହେଲେ ଆପଣଙ୍କ ରୋଗଟା ଭଲ ହେଇଯିବ। ରାଜା କହିଲେ, କି କଥା, ମୋ ରାଜ୍ୟ ସାରାପା ବ୍ରହ୍ମଜ୍ଞାନୀ, ମୋ ପ୍ରଜାମଣ୍ଡଳୀ ସମସ୍ତେ ବ୍ରହ୍ମଜ୍ଞାନୀ, ମନ୍ତ୍ରୀ ସେନାପତି ସମସ୍ତେ ବ୍ରହ୍ମଜ୍ଞାନୀ, କହିଲା ତାହେଲେ ଆଜ୍ଞା ଆରମ୍ଭ କରିଦିଅନ୍ତୁ, ଡାକିକି କାହା ପାଖରୁ କାହା ଦେହରୁ ନିଜ ଦେହରୁ କାଟିକି କେଜିଏ ଭଳିଆ ମାଂସ ଦେବ, ଡାକୁନାହାନ୍ତି? ରାଜା ଡାକିଲେ, ମୁଁ ଆଜ୍ଞା ମୋ ମନ୍ତ୍ରୀ ଗୁଡ଼ାକେ, ମହାମନ୍ତ୍ରୀ ନା ଆଜ୍ଞା ଆସ ଆସ, ହଁ ଆଜ୍ଞା ମହାମନ୍ତ୍ରୀ, ତମ ଦେହରୁ କାଟିକି ମାଂସ କେଜିଏ ଖଣ୍ଡେ ମାଂସ ଦେଲ, ଜଙ୍ଘ ଫଙ୍ଗ କେଉଁଠୁ କ'ଣ କାଟି କାଟିକି କାଟିକୁଟି ଦେଲ? କହିଲେ ଆଜ୍ଞା କ'ଣ ପାଇଁ? ନା ବ୍ରହ୍ମଜ୍ଞାନୀଙ୍କ ମାଂସ ହେଲେ ପା ମୋ ଦେହ ଭଲ ହେବ। ମନ୍ତ୍ରୀ କହିଲେ, ହେ ମୁଁ ବ୍ରହ୍ମଜ୍ଞାନୀ ନୁହେଁ ଆଜ୍ଞା, ବ୍ରହ୍ମ କିଏ ମୁଁ କିଏ ମୁଁ କିଏ ଆଜ୍ଞା, ମୁଁ ସେଗୁଡ଼ା କିଛି ଜାଣିନି ଆଜ୍ଞା, ମୁଁ ନୁହେଁ, ଏଇ ସେନାପତି ଯଦି ହେଇଥିବ ସେନାପତିକି ଡାକିଲେ, ସେନାପତି ଦେହରୁ ମାଂସ କେଜିଏ ଖଣ୍ଡେ କାଟି, କ'ଣ ପାଇଁ ଆଜ୍ଞା? ନା ବ୍ରହ୍ମଜ୍ଞାନ, ହେ ମୁଁ ଆଜ୍ଞା ଯୁଦ୍ଧ ତରବାରି ବୁଲେଇବା ଲୋକ, ବ୍ରହ୍ମ କିଏ ମୁଁ କିଏ, ମୁଁ କାହିଁ ବ୍ରହ୍ମଜ୍ଞାନୀ ହେବି? କହିଲା ତାହେଲେ ରାଜ୍ୟରେ ବୁଲିକି ସବୁ ପ୍ରଜାମାନେ ମୋର ପୁରା ବ୍ରହ୍ମଜ୍ଞାନୀ, ଆଉ ତମ ସେନାପତି କହିଲେ, ମୁଁ ଯାଉଛି ଆଜ୍ଞା ରାଜ୍ୟ ସାରା ଯେଉଁ ପ୍ରଜା ପାଖକୁ ଗଲେ, ଭାଇ ତୁ ବ୍ରହ୍ମଜ୍ଞାନୀ ନା? ହଁ ଆଉ ଦେହରୁ କିଲେ ମାଉସ, ହେତ ମୁଁ ବ୍ରହ୍ମ କିଏ ମୁଁ ଜାଣିନି, ହେ ମୁଁ ବ୍ରହ୍ମ ବାବଦରେ ମୁଁ କିଛି ଜାଣିନି, ମୁଁ କିଏ ଜ୍ଞାନ କିଏ, କେଉଁଠି କିଛି ମିଳିଲାନି। ବାବା
ସେନାପତି ଫେରିକି ଆସିଲେ କହିଲେ ମହାରାଜ ରାଜ୍ୟ ସାରା କେହି ବ୍ରହ୍ମଜ୍ଞାନୀ ନାହାନ୍ତି। କହିଲା କିଏ ସମସ୍ତେ ବା କହୁଥିଲେ ଆମେ ବ୍ରହ୍ମଜ୍ଞାନୀ ବୋଲି। କହିଲା ଆଜ୍ଞା ବ୍ରହ୍ମଜ୍ଞାନୀ ଯେ ସମସ୍ତେ, କିନ୍ତୁ ଦିହରୁ ମାଂସ ଦେବା କଥା ହେଲା ବେଳକୁ କେହି ଆଉ ବ୍ରହ୍ମଜ୍ଞାନୀ ହେଉନାହାନ୍ତି। କହିଲା କ'ଣ କରିବା ବୈଦ୍ୟେ, କେମିତି ମୁଁ ଭଲ ହେବି? ବୈଦ୍ୟ କହିଲେ ନାଇଁ ଆଜ୍ଞା, ଆପଣ ଭଲ ହେଇସାରିଲେଣି, ମୁଁ ଆପଣଙ୍କ ଆଖି ଖୋଲିବା ପାଇଁ, ପ୍ରଜାମଣ୍ଡଳୀଙ୍କ ଆଖି ଖୋଲିବା ପାଇଁ ଏ ନାଟକ କରିଥିଲି। ମାନେ କେହି ବି ବ୍ରହ୍ମଜ୍ଞାନୀ ନୁହନ୍ତି ସଂସାରରେ। ଶୁଣ କ'ଣ ଲେଖା ହେଇଛି, କବି କ'ଣ ଲେଖିଛନ୍ତି କହିଲ? ବ୍ରହ୍ମର ମହିମା ବ୍ରହ୍ମ ଜାଣେ, କେବା ସାମରଥ ତ୍ରିଭୁବନେ। ବ୍ରହ୍ମର ମହିମା ବ୍ରହ୍ମ ଜାଣେ, କେବା ସାମରଥ ବ୍ରହ୍ମ ମହିମାଟା ବ୍ରହ୍ମ ଜାଣିବ ନା କିଏ? ତିନି ଭୁବନରେ ଅଛି ବ୍ରହ୍ମ ବାବଦରେ କହିବ? ତେଣୁ ବାପା ମାନେ, ନିଜକୁ ଜ୍ଞାନୀ କହିବା ଅପେକ୍ଷା ନିଜକୁ ମୂର୍ଖ କହିବାଟା ବରଂ ଭଲ। କାରଣ ଆମେ ତ ସତରେ ମୂର୍ଖ ଆଜ୍ଞା, ଜ୍ଞାନର ମାଲିକ ଯିଏ ସିଏ ଅଛନ୍ତି ଉପରେ। ଟିକିଏ ଯଦି ଜ୍ଞାନର ବିନ୍ଦୁ ଆମ ଦେହରେ ପଡ଼ିବ ତାହେଲେ ଆମେ ଚାରିପଦ କଥା କହିପାରିବା। ଆମେ କ'ଣ ଆଜ୍ଞା, ଟିଭି ସାମ୍ନାରେ ବସିକି ମୁଁ ବକ ବକ ହେଉଛି, ପୁଳେ କହୁଛି, ଆପଣମାନେ ଭାବୁଥିବେ ଏଇ ଲୋକଟା ବୋଧେ ବହୁତ ଶିଖିଛି। ନାଇଁ ଆଜ୍ଞା, ମୁଁ କିଛି ଜାଣିନି, ଆପଣମାନେ କିଛି ଜାଣିନାହାନ୍ତି, ଆମେ କେହି କିଛି ଜାଣିନାହାନ୍ତି। ଜାଣିବା ଲୋକ ଯିଏ ଉପରେ ଅଛି, ଆଉ ସେ ଜାଣିବା ଲୋକ ତା ଜାଣିବା ଜ୍ଞାନରୁ ଯଦି ଟିକିଏ ବୁନ୍ଦାଟେ ପକେଇଦେବ, ଆମେ ଚାରିପଦ ତାରି କଥା ହିଁ କହିବା। ଆମେ କ'ଣ ଜାଣିଛନ୍ତି ଆଜ୍ଞା, ପ୍ରଭୁଙ୍କୁ ଭରସା କରନ୍ତୁ, ସବୁ ମଙ୍ଗଳ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବୃନ୍ଦମାନେ ମନେ ରଖିବେ, ଆମର ଯେଉଁ ଆଇବ୍ରୋ ଚୁଟି, ଏଇ ଆଖି ଉପରକୁ ଯେଉଁ ଆଇବ୍ରୋ, ସ୍ତ୍ରୀ ଲୋକମାନେ ସବୁ ଆଇବ୍ରୋ ଚୁଟିକି ସାଇଜ କରନ୍ତି, କିନ୍ତୁ ମନେ ରଖିବେ କୌଣସି ପୁରୁଷ ଆଇବ୍ରୋ ଚୁଟି ଗୋଟେ ଯଦି ବଢ଼ିଗଲା କେବେ କାଟିବେ ନାହିଁ। କାରଣ ଏ ଆଇବ୍ରୋର ଚୁଟି ପୁରୁଷଙ୍କର କେବଳ, ନାରୀଙ୍କର ନୁହଁ, ପୁରୁଷମାନଙ୍କର ଆଇବ୍ରୋ ଚୁଟି ଯେତେ ବଢ଼ିବ, ପରୀକ୍ଷା କରିବେ ଆପଣ, ତାଙ୍କ ଇନକମ୍ଟା ସେତେ ବଢ଼ିବ। ଆଉ ଯଦି କାଟିଦେବେ ତାହେଲେ ଇନକମ୍ କମିଯିବ। ଆଇବ୍ରୋ ଚୁଟି କେବେ କାଟିବେନି, ନିଜର ଇନକମ୍ ବଢ଼ିବ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦିଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟୋ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।